ଗଛରୁ ବାହାରୁଛି କ୍ଷୀର ଭଳି ଏକ ତରଳ ପଦାର୍ଥ। କଥାଟା ଆପଣଙ୍କୁ ମିଛ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ଲିମ୍ବ ଗଛକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ କେମିତି ଲିମ୍ବ ଗଛରୁ ଧାର ଧାର ହୋଇ ବୋହି ଚାଲିଛି କ୍ଷୀର ଭଳି ଏକ ତରଳ ପଦାର୍ଥ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ଗ୍ରାମ ପଞ୍ଚାୟତ ଜାରକାଣୀ ଗ୍ରାମରେ। ଜଣେ ଗାଈ ଚରାଳି ଏହା ଦେଖି ଗ୍ରାମରେ ଖବର ଦେବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଲିମ୍ବ ଗଛରୁ କ୍ଷୀର ଭଳି ଏକ ପଦାର୍ଥ ବହୁଥିବାର ଦେଖିବାକୁ ପାଇଥିଲେ। ଏହା ଭଗବାନଙ୍କ କୃପାରୁ ହେଉଥିବାରୁ ବିଶ୍ୱାସ ରଖି ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଲିମ୍ବ ଗଛରୁ କ୍ଷୀର ବାହାରିବାକୁ ନେଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଭଗବାନଙ୍କ ଲୀଳାଖେଳା ଭାବି ଗଛ ମୂଳରେ ପ୍ରତ୍ୟେକ ପୂଜା ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସ୍ଥାନୀୟ ଲୋକ ଏହାକୁ ପ୍ରସାଦ ଭାବି ସେବନ ମଧ୍ୟ କରୁଛନ୍ତି। ଏହା ବିରଳ ଘଟଣା ହୋଇଥିବାରୁ କେଉଁ କାରଣରୁ ଗଛରୁ କ୍ଷୀର ବା ଭଳିଆ ପଦାର୍ଥ ବାହାରୁଛି, ଏଥିରେ କୌଣସି ବୈଜ୍ଞାନିକ କାରଣ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଉଙ୍କି ମାରୁଛି। ତେବେ କୌଣସି କାରଣ ଥାଉ କି ନଥାଉ ଲୋକେ ବିଶ୍ୱାସ କରୁଛନ୍ତି ଏହା ଭଗବାନଙ୍କର ଖେଳ ଭଳି ଏବଂ କ୍ଷୀର ଭଳିଆ ପଦାର୍ଥକୁ ପ୍ରସାଦ ଭାବି ସେବନ କରିବାରେ ଲାଗିଛନ୍ତି। ଲିମ୍ବ ଗଛ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଲିମ୍ବ ଗଛରୁ ଖେଳଣା, ମୋର ଗୋଟେ ସାଙ୍ଗ ଏଠୁ ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ପ୍ରଥମ ଗଛ ପାଖକୁ ପହଞ୍ଚିବା ପୂର୍ବରୁ ସେ ଶବ୍ଦ କଲା ଏବଂ ତଳରୁ ଯେମିତି ପାଣି ଝରେ ଠିକ୍ ସେଇଭଳିଆ ପାଣି ଝରି ଆସୁଛି ଏବଂ ଗୋଟିଏ ଜାଗାରେ ପୁରା ଫେଣ ଭଳିଆ ଗାଦା ହେଇଛି ଏବଂ ମହୁ ଭଳିଆ ତଳଟା ପୁରା ଓଦା ହେଇଯାଇଛି। ଏବଂ ଏଇଟା ଜଣାପଡ଼ୁଛି ଯେ ଭଗବାନଙ୍କର ଆଶୀର୍ବାଦ ହଉ ବା ବୈଜ୍ଞାନିକ ଯଦି କୌଣସି କିଛି ହେଇଥିବ କହିହେବନି। ତେବେ ଏଭଳିଆ ଝରିବାଟା ମୁଁ ତା ପୂର୍ବରୁ ଅନ୍ୟ ଗଛ ଦେଖିଛି, କିନ୍ତୁ ଏତେ ପରିମାଣରେ ଯେଉଁ ଝର ଆସୁଛି ଆଉ ଏଇଟା କହିହେବନି। ଏବଂ